ଜାଣ ହଉଛି ମଜା ମସ୍ତି ଆଗକୁ ଆହୁରି କରିବା ନାଇଁ କଣ? ଆଚ୍ଛା ଆପଣମାନେ କୁହନ୍ତୁ ମୋର ସେ ପାଗଳି ବାଲା ଡାଇଲଗ ଶୁଣିବେ ନା ମଧୁ ବାଲା ଡାଇଲଗ ଶୁଣିବେ ନା ଦୁର୍ଗେଶ୍ୱରୀ ଡାଇଲଗ ଶୁଣିବେ? ବଟ୍ କିନ୍ତୁ କହିଲେ ଯେ ଚଣ୍ଡୀ ଡାଇଲଗ କହିଲେ କି ନାହିଁ? ଚଣ୍ଡୀ ଡାଇଲଗ କାକା ଚଣ୍ଡୀ ଡାଇଲଗ ତ ମୁଁ ସେ ହିରୋ ପାଇଁ ଗାଇବି ନୁହଁ ଗାଇବି କହିଲେ ତମେ ହଁ କହିଲ ମାନେ ମୋ କଥା ତମେ କେତେ ଧ୍ୟାନ ଦେଇକି ଶୁଣୁଛ ମୁଁ ସେଟା ବୁଝିପାରୁଛି ମାନେ ମୋତେ ଦେଖିବୁ ତ ପିତା ଆଚ୍ଛା ଏତେ ସୁନ୍ଦର ହିରୋ ଏବେ ଡାନ୍ସ କରୁଥିଲେ ମୁଁ ପଛରେ ଯାଇକି ପୁରା ପିତା ହେଇଯାଇଥିଲି ପଛରେ ପଡ଼ିଯିବେ ଆଚ୍ଛା ବଟ୍ ମୁଁ ଆଗରେ ହେଇଯିବି ଯେ ମୋ ହାଇଟ୍ର ଟୋକା ଏଠି କେହି ନାହାନ୍ତି चलो ମୁଁ ଏବେ ଆପଣମାନଙ୍କୁ ଗୋଟେ ଦୁର୍ଗେଶ୍ୱର ଡାଇଲଗ ଶୁଣେଇବି ଭାଇ ଟିକେ ବିଜେପି ଦେବେ ଯଦି ଦୟା ହବ ମୁଁ ବହୁତ ସମୟ ଅପେକ୍ଷା କରିଛି ଆପଣମାନଙ୍କୁ ସେଥିପାଇଁ କ୍ଷମା ମାଗି ଦଉଛି चलो ଭାଇ ଦୁର୍ଗେଶ୍ୱରୀ ଆସି ଏବେ ତୋ ଗାଁରେ ପହଞ୍ଚି ଯାଇଛି ତତେ ଖୋଜିକି ବାହାର କରିବା କାମ ଏବେ ଦୁର୍ଗେଶ୍ୱରୀର ତତେ ଖୋଜିକି ତତେ ସଂହାର କରିବା କାମ ତୋର ସବୁ କଳା କାଜକୁ ପଟାପଟ କରିବା କାମ ଏବେ ଦୁର୍ଗେଶ୍ୱରୀର ପାପର ଭାର ବହୁତ ବଢ଼ିଗଲା ପାପୀ ମାନେ ଯାଇକି ଶୀର୍ଷରେ ପହଞ୍ଚିଗଲେ ସାଧୁ ସନ୍ଥ ସାଧାରଣ ଲୋକମାନେ ପ୍ରାଣୀ ପ୍ରାଣୀ ଡାକ ଚଳେ ସେଇଥିପାଇଁ ମୁଁ ଏ ଦୁର୍ଗେଶ୍ୱରୀ ରୂପ ଧାରଣ କରି ଏବେ ଏ ସମାଜରେ ଆଉ ମଣିଷମାନଙ୍କର ଜାଗା ନାହିଁ ତାକୁ ମୁଁ ହିଁ ସଂହାର କରିବି ମୁଁ ହିଁ ସମସ୍ତଙ୍କୁ ମାରିବି ଏ ଦୁର୍ଗେଶ୍ୱରୀ କେବେ କାହାକୁ ବି ଛାଡ଼ିବନି ତା ଆଖିରେ ଅନ୍ୟାୟ ଅତ୍ୟାଚାର से केदे ମୁଁ ସେ ବାବାକୁ ନିଶ୍ଚୟ ଖୋଜିକି ବାହାର କରିବି ଆଉ ମୁଁ ତାକୁ ହିଁ ଆଉ ତାକୁ ମନେ